ହାଏ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ପାଇଁ କର୍ଡ଼ ରାଇସ୍ ତିଆରି କରୁଛି। ପ୍ରଥମେ ଦେଖିପାରୁଥିବେ, ମୁଁ ଧଳା ଭାତ ନେଇଛି। ସେଥିରେ ଗୋଟେ ଗ୍ଲାସ୍ ଦହି ପକାଇଲି। ଦହି ପକାଇ ସାରିଲା ପରେ ସେଥିରେ ଅଳ୍ପ କିଛି ଲୁଣ ପକାଇଦେଲି। ଲୁଣ ପକାଇ ସାରିଲା ପରେ ମୁଁ ଆଉ ଗୋଟେ ପ୍ୟାନ୍ ନେଲି। ପ୍ୟାନ୍ ନେଇ ସାରିକି ତା ଦେହରେ ଗରମ ହେଇସାରିଲା ପରେ ସେ ପ୍ୟାନ୍, ତା ଦେହରେ ଅଳ୍ପ ତେଲ ପକାଇଲି। ତେଲ ପକାଇକି ତେଲ ତାତି ସାରିଲା ପରେ ସେଥିରେ ମୁଁ କିଛି ଶୁଖିଲା ଲଙ୍କା ପକାଇଲି। ତା ଦେହରେ ଅଳ୍ପ କିଛି ସୋରିଷ। ସୋରିଷ ପକାଇ ସାରିଲା ପରେ ତା ଦେହରେ ମୁଁ ବୁଟ ଡାଲି, ମୁଗ ଡାଲି ଓ କିଛି ବିରି ଡାଲି ପକାଇଲି। ବିରି ଡାଲି ଟିକେ ଫୁଟି ସାରିଲା ପରେ ତା ଦେହରେ ମୁଁ ଅଳ୍ପ ଟିକେ ଅଦା ପକାଇଲି। ଅଦା ହେଇସାରିଲା ପରେ ତା ଦେହରେ ମୁଁ ଭେରସୁଙ୍ଗା ପତ୍ର କିଛି ପକାଇ ହେଙ୍ଗୁ ଟିକେ ପକାଇଦେଲି। ହେଙ୍ଗୁ ହେଇସାରିଲା ପରେ, ଭେରସୁଙ୍ଗା ପତ୍ର ଫୁଟିଲା ପରେ ମୁଁ ତାକୁ ତା ଦେହରେ ଟିକେ ପାଣି ପକାଇ ସେଇ ଫୁଟଣଟାକୁ ମୁଁ ଭାତରେ ପକାଇଦେଲି, ଦହି ଭାତରେ। ଆଉ ଦେଖନ୍ତୁ, ମୋର ଦହି ଭାତ ପ୍ରସ୍ତୁତ ହୋଇଗଲା। ଯଦି ମୋର ଦହି ଭାତ ଆପଣଙ୍କୁ ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।